କି ସ୍ୱାଦର ସହିତ ପ୍ରଭୁ ଜଗନ୍ନାଥ ଜଣାଣ ଭଜନ କୀର୍ତ୍ତନ କରନ୍ତୁ। ଜୟ ଜଗନ୍ନାଥ। ମୋର ନାଁ ହେଲା ଆଜ୍ଞା ରୋହିତ ବାଗ, କରଙ୍ଗାମାଲ, ନୂଆପଡ଼ା ଜିଲ୍ଲା, ବ୍ରେନ୍ ବ୍ଲକ, ଭାୟା ଡୁଆଝର। ମନ ଭିତରେ ଗୋଟେ ଆମର ଗୋଟେ ପ୍ରତିଭା ସବୁ ଲୋକର ପାଖେ ଗୋଟେ ଲୁକିକରି ରହିଛି। ସେ ପ୍ରତିଭାକେ ବିକଶିତ କରବାର୍ ଲାଗି ଆମେ କିଛି ପ୍ରୟାସ କରୁଛୁ। ଯାହା ହେଲେ ବି ଆଜ୍ଞା ଦିବ୍ୟାଙ୍ଗ ହେଲେ ବି ମନ ଭିତରେ ଗୋଟେ ଆମର ପ୍ରତିଭା ସବୁବେଳେ ଅଛେ। କିଛି ନା କିଛି ଭଗବାନ ଦେଇଛନ୍। ଆପଣମାନଙ୍କର ସାମ୍ନାରେ ଆମେ କିଛି ଗୋଟେ ଝଲକ ଗୋଟେ ଶୁଣେଇବାର ଗୋଟେ ପ୍ରୟାସ କରୁଛୁ। ତାହେଲେ ଗୋଟେ ଓଡ଼ିଆ ଭଜନ ଗୋଟେ ଆପଣମାନଙ୍କର ସାମ୍ନାରେ ଆମେ ଏଇଟା ଶୁଣାଉ। ଏଇଟା ପୁରାତନ ରଚନାରୁ, ଏଇଟା ପ୍ରାଚୀନ ରଚନାର ଲେଖା। ବ୍ରହ୍ମସାର ଗଣ୍ଠି କର, ବ୍ରହ୍ମସାର ଗଣ୍ଠି କର, ଗୁରୁଦେବ ନିରାକାର, ଗୁରୁଦେବ ଅଣାକାର, ଗୁରୁଦେବ ଅଣାକାର, ଗୁରୁଦେବ ଅଣାକାର। ବ୍ରହ୍ମସାର ଗଣ୍ଠି କର, ବ୍ରହ୍ମସାର ଗଣ୍ଠି କର, କେତେ ମୁନି ଋଷି କେତେ ସନ୍ନ୍ୟାସୀ ଜପୁଛନ୍ତି ବ୍ରହ୍ମ ନାମ, ମୁଖ୍ୟ ପଦ ବ୍ରହ୍ମନାଦ, ମୁଖ୍ୟ ପଦ ବ୍ରହ୍ମନାଦ, ଜୀବନର ସାର, ଜୀବନର ସାର, ବ୍ରହ୍ମସାର ଗଣ୍ଠି କର, ବ୍ରହ୍ମସାର ଗଣ୍ଠି କର।